ରାବଣ ଫୁଟିବ ନା ଫୁଟିବ ଫୁଟିଲା ଦୁଇଟା ଫୁଟିବ ଏଇନା ତା ବଡି ସାରା ଦିଆ ହେଇଥିବ ଲୋକ ଅଛନ୍ତି ଅଷ୍ଟମୀ ରାବଣ ଫୁଟିବ ଆଜି କାହା ଫୁଲ ସମସ୍ତଙ୍କ ଘର ଅଲଗା ଗାଁ ଲୋକମାନେ ବି ଆସିଛନ୍ତି ରାବଣ ପୋଡ଼ି ଦେଖିବେ ନା ଭାଇ ଫୁଟିଲା ଭିତରେ ଜଳି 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 ଢା ହେଇକି ଫୁଟିବ ଲାଷ୍ଟକୁ ତା ମୁଣ୍ଡ ବାଣ ଫୁଟିବ ଗୋଟେ ବାଣ ଫୁଟେଇ ଦେବେ ଯେ ତା ମୁଣ୍ଡଟା ବି ଜୋରସେ ହଁ ତା ମୁଣ୍ଡରେ ବଡ଼ ବାଣଟେ ବି ଥିବ ଯେ ଫୁଟି ଯାଇଲାଣି ହଁ